ଆଛାଦନ କଲି ଏମିତି ଆଛାଦନ କରିବୁ ଜାଣିବ ଜଗତ ସୂର୍ଯ୍ୟାସ୍ତ ହେଇଗଲା ସନ୍ଧ୍ୟା ହେଇଗଲା ହଁ ମୁଁ ତତେ ବିଢାଙ୍କି ଏକାଠାରେ କାହାକୁ କେହି ଦେଖିପାରିବି ପଲକ ସାଜ୍ଞା କଲା ରଥାଙ୍ଗ ପାଳନ ସୂର୍ଯ୍ୟ ହୋଇଲେ ତପନ ହୋଇଲେ ତପନ ଭଲା ହୋଇଲେ ତପନ ଲେଖିଛି ନା ତମେ କଣ ଛାତ୍ର କେମିତି ଲେଖିଛି ଶିଖିଲେ ଖାଲି ଆହୁରି ଶିଖିପାରିବ ହେ ଏତେ ଆମର ଶିଖିବା ଦରକାର କଲବଲ ହଉଛ କହିଲ ଟିକେ ଆପଣ ଗାଉଛନ୍ତି କିଏ ରେକର୍ଡିଂ କରିକି ସତ ଯେ ପୁରା ଚାରିଜଣ ଅମର କଳିଯୁଗରେ ଚାରିଜଣ ଅମର ଚାରିଜଣ ମର ସେ କିଏ ସେ କିଏ ହେଲେ ମରନ୍ତି ଅମର ସିଏ ତୁ ତ ଅମର ଆଉ ମାରିବୁନି ତୁ ମୁଁ ମାରିବିନି କି ତମେ ମାରିବନି ଆମେ ଦୁଇ ଜଣ ଯାକ ସବୁ ଡକ୍ଟର ମାଧବ କବି କଳାକାର ଭକତ ଦେଶ ସେବକ ପଞ୍ଜ ମରିଗଲେଣି ଭଞ୍ଜ ଲେଖିଲେ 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 ଦିନକୃଷ ମରିଗଲେଣି ଦିନକୃଷ ଲେଖିଲେ ଲେଖିଲେ କାଳିଦାସ ମରିଗଲେଣି କାଳିଦାସ ଲେଖିଲେ ଲେଖିଲେ ବଡ଼ାଦିନ ମରିଗଲେଣି ବଡ଼ାଦିନ ଲେଖିଲେ ଲେଖିଲେ ଶବ୍ଦ କିନ୍ତୁ ଲେଖିଲେ ଶବ୍ଦ ଯେତେ ଦିନ ପର୍ଯ୍ୟନ୍ତ ଥିବ ସେ ଅମର ଠିକ ଯେତେ ଦିନ କଳାକାର ଯେତେ ଦିନ ବଞ୍ଚିଥିବେ କବି ବଞ୍ଚିଥିବେ ନା ଠିକ ଆରେ ଇଟାବାଟି ଗୋଟେ ଗାଁ ଇଟାବାଟି ମାଜିଷ୍ଟ୍ରେଟ କଲେକ୍ଟର ଅଛନ୍ତି ଯଦୁଣି ନା ଅଛି ନା ହରିନାଥ ମରିଗଲେ ନା ଅଛି ନା ନିରଞ୍ଜନଙ୍କର ମରିଗଲେ ନା ଲୋକନାଥ ମରିଗଲେ ମୋ ଗୁରୁତ୍ୱ ବିଷ୍ଣୁ ପ୍ରଶ୍ନ ମରିଗଲେ କଳାକାର ବୋଲେ ନା ରହିବ ଲୋକନାଥଙ୍କର ବିଷ୍ଣୁପୁର ଯୋଶୀ ହରିନାଥ ନିରଞ୍ଜନଙ୍କର ବୈଷ୍ଣବ ପ୍ରଥା ନା ଅଛି ନା ଅଛି ଅଛି ଗଲେଣି ହଜାର ହଜାର ସେମିତି କଳାକାର ନା ରହିବ ନା ଆଜ୍ଞା ଭଲ କଳାକାର ହେଲେ ହରିନାଥଙ୍କ ପୁଅ ଗାୟକ ହେଇପାରିଲାନି ଆଜ୍ଞା ନା ଏଇଟା ଭଲ କଳାକାର ହେଇପାରିବ ନାହିଁ ଆଜ୍ଞା ନା ନିରଞ୍ଜନଙ୍କର ପୁଅ ଗାୟକ ହେଇପାରିଲା ହେ ଚାପରେ ପାଇଲା ଭଳିଆ ମାରିଲେ ଆଜ୍ଞା ଠାକୁରଙ୍କୁ ହରିନାଥଙ୍କ ପୁଅ ବୈଷ୍ଣବ ପ୍ରଥାଙ୍କ ପୁଅ ଗାୟକ ପରମାନ ଶରଣ ପୁଅ ଗାୟକ ହେଇପାରିବ କିନ୍ତୁ ଠାକୁରଙ୍କୁ ମୁଣ୍ଡିଆ ମାଇଲା ଚାପୁଡା ମାଇଲା ଭଳିଆ କରି ତେଣୁ କବିମାନେ ଅମର କଳାକାର ଅମର ଭକ୍ତମାନେ ଅମର ଭକ୍ତମାନେ ଭକ୍ତ ପ୍ରହ୍ଲାଦ ମରିଗଲାଣି ପ୍ରହ୍ଲାଦ ମରିଗଲେ ନା ଅଛି ପ୍ରହ୍ଲାଦ ନା ଧ୍ରୁବ ଅଛି ନା ଅଛି ନା ଅଛି ଶାଲବେଗ ବନ୍ଧୁ ମହାନ୍ତି ନା ଅଛି ନା କେତେ ଲୋକ ତ ନା ଆଜ୍ଞା ଅଛି ଭକ୍ତ ମାନେ ଅମର ଆଜ୍ଞା କଳାକାର ମାନେ ଅମର କବି ମାନେ ଅମର ଦେଶ ସେବକ ଅମର ଦେଶ ଦେଶ ପାଇଁ ଯେ ଜୀବନ ଦିଏ କିଏ କିଏ ଦେଶ ହିତ ପାଇଁ ଦେଲେ ପ୍ରାଣ ମରି ଦେଶ ହିତ ପାଇଁ ଦେଶ ପାଇଁ ଯେ ଜୀବନ ବେଶୀ ଅମର କିଏ କହ କେତେ କଥା ତ କହିବି ହଁ କେତେ କଥା କହିବ କହୁ ତଳ କାହିଁକି କୋଣାର୍କ ମନ୍ଦିର ବାରଶବଳି କାହା ନା ଅଛି ଧର୍ମପଦ ନା ଅଛି କାହିଁକି ଜାତି ପାଇଁ ଜୀବନ ଦେଲେ ଜୀବନ ଦେଲା ଜୀବନ ଦେଲା ମନ୍ଦିର ବାରଶବଳି ମୁଁ ଜଣେ ମନ୍ଦିର କଣ ରକ୍ଷା ପାଇଛି ସବୁ ତା ମୂର୍ତ୍ତି ପୂଜା ହଉଛି ନା ସମସ୍ତେ ନମସ୍କାର କରୁଛନ୍ତି ଘୁମୁରା ବାଜିଲା ଢେଙ୍କାନାଳର ବାଜିଲା ତ ବାର ବର୍ଷର ପିଲା ବୁଲି ଲକ୍ଷ୍ମଣ ନାୟକ ଦେଶ ପାଇଁ ସେ ଫାଶୀ ଖୁଣ୍ଡେ ଝୁଲେଇ ଦେଇଥିଲା ରଖିଯାଇଛି ଅମର
ହଜାରେ ପାଳିଆ ମରିଗଲେ କିଏ ପଚାରିବେନି? କଣ କହିଲ ହଜାରେ ପାଳିଆ ମରିଗଲେ କିଏ ପଚାରିବେନି? ଆଇ ସେଇଠି ନେଇକି ତମେ ପାଳିଆ ଘର ସବୁ ମାରି ମାରି ଦଉଛ କି? ତମେ ଏକୁଟିଆ ନାଁ କରିବ ବୋଲି କି କେହି ଲୋକ ପଚାରିଲା ନାହିଁ? ଆମ ଗାଁର ଗୋଟେ ପାଳିଆ ମୁଁ ପାଖ ଆପଣ ଗାୟକ ମୁଁ ପାଳିଆ ହଁ ତମକୁ ଏଇ ରାଇଜ ଯାକର ଲୋକ ଯଦି ମନେ ପକେଇବେ ମତେ କୋଉଟା ପଞ୍ଚାୟତ ତ ପଚାରିବ ଟିକେ ତୋ ନା ଡାହାଣ ପାଳିଆ ତୁ କିଏ ବାମ ପାଖେ ଅଛୁ କହ ହଁ କ'ଣ କହିଲେ ଡାହାଣ ପଟ ରଖିଛୁ କାହିଁକି ବାମ ପଟ ରହିଛି ପାଠ ପଢିବି ଆଚ୍ଛା ୟାର ବାଁ ଡାହାଣ ଅଛି ଆଚ୍ଛା ବାଁ ଡାହାଣର ପାଠ ଅଛି ସାର ସେ ପାଠଟା ଟିକେ କ'ଣ କହିଲେ ପାଠ ହଉଛି ଶ୍ରୀପାଳିଆ ମୁଁ କଣ ଚିନ୍ତା କରିଥିଲି ଜାଣିଛ? ମୁଁ କହିଲି ମୁଁ ବାଁ ପଟେ ରହିକି ଗାୟକଙ୍କୁ ଡାହାଣ ପଟେ ରଖିକିରି ମୁଁ ମେଢିରେ ରହିକି ଡାହାଣ ପାଳିଆ ନା ତୁ ଶ୍ରୀପାଳିଆ ତୁ ବାଁ ପାଖରେ ରହୁଛୁ ରେ ଭକ୍ତ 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 ଭକ୍
ଶ୍ରୀ ହରି ଶ୍ରୀ ହରି ସତ ସୁତିରେ ସତ ସୁତିରେ ସୁନ୍ଦର ସୁତାର।